କ'ଣ ଆପଣ ସବୁଦିନ ପାନ ଖାଉଛନ୍ତି କି? ତେବେ ଜାଣନ୍ତୁ ପାନ ଖାଇଲେ କ'ଣ ଫାଇଦା ହୁଏ। ପାନ ପତ୍ର ଖାଇବା ଦ୍ୱାରା ମିଳିଥାଏ ଏହି 5 ଜବରଦସ୍ତ ଫାଇଦା। ଜାଣନ୍ତୁ କ'ଣ କ'ଣ? ଭାରତରେ ଶତାବ୍ଦୀ ଧରି ପାନ ପତ୍ର ବ୍ୟବହାର ହୋଇ ଆସୁଛି। ଏହା କେବଳ ଖାଦ୍ୟ ପରେ ମୁଖ ଧୋଇବା ପାଇଁ ଉପଯୋଗୀ ନୁହେଁ, ବରଂ ଏହାର ସ୍ୱାସ୍ଥ୍ୟ ଏବଂ ଧାର୍ମିକ ଗୁରୁତ୍ୱ ମଧ୍ୟ ଅଛି। ପୂଜା ଠାରୁ ଆରମ୍ଭ କରି ଖାଦ୍ୟ ପର୍ଯ୍ୟନ୍ତ ସବୁଥିରେ ପାନପତ୍ର ଅନ୍ତର୍ଭୁକ୍ତ। ସବୁଜ ଚକଚକିଆ ଏବଂ ସୁଗନ୍ଧିତ ପାନପତ୍ର କେବଳ ମୁଖ ପରିଷ୍କାର ପାଇଁ ନୁହେଁ, ବରଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ। କିନ୍ତୁ ଅଧିକାଂଶ ସମୟରେ ଆମେ ଏହାକୁ ପରମ୍ପରାର ଏକ ଅଂଶ ବୋଲି ବିବେଚନା କରୁ। ପ୍ରକୃତରେ ଏହି ଛୋଟ ପତ୍ରରେ ଲୁକାୟିତ ଗୁଣ ଅଛି, ଯାହା ଶରୀରକୁ ଫିଟ୍ ରଖେ। ପୂର୍ବ ସମୟରେ ପାନ ଖାଇବାର ଗୁରୁତ୍ୱ କେବଳ ପରମ୍ପରା ବିଷୟ ନଥିଲା, ଏହାର ଚିକିତ୍ସାଗତ କାରଣ ମଧ୍ୟ ଥିଲା। ସଠିକ୍ ପରିମାଣରେ ଏବଂ ସଠିକ୍ ଉପାୟରେ ପାନ ଖାଇବା ଦ୍ୱାରା ଅନେକ ସ୍ୱାସ୍ଥ୍ୟ ଲାଭ ମିଳିଥାଏ ଏବଂ ଆମେ ଦୀର୍ଘ ସମୟ ପର୍ଯ୍ୟନ୍ତ ସୁସ୍ଥ ରହିପାରିବା। ଆସନ୍ତୁ ଆମେ ଆପଣଙ୍କୁ ପାନର ଲାଭ ଏବଂ ଏହାକୁ ଖାଇବାର ସଠିକ୍ ସମୟ ଏବଂ ପଦ୍ଧତି ବିଷୟରେ କହିବୁ। ପେଟ ପାଇଁ ଲାଭଦାୟକ ପାନ। ଖାଦ୍ୟ ପରେ ପାନ ଖାଇବାର ପରମ୍ପରା ନୂଆ ନୁହେଁ। ପ୍ରାଚୀନ କାଳରୁ ପାନ ଖାଇ ଆସୁଛନ୍ତି, କାରଣ ପାନ ପତ୍ରରେ ଥିବା ପ୍ରାକୃତିକ ଉପାଦାନ ପାଚନ କ୍ରିୟାକୁ ସୁଗମ ଭାବରେ କାର୍ଯ୍ୟ କରିବାରେ ସାହାଯ୍ୟ କରେ। ଏହା ଖାଦ୍ୟକୁ ଶୀଘ୍ର ହଜମ କରିବାରେ ସାହାଯ୍ୟ କରେ, ପେଟ ଫୁଲିବା, ଏସିଡିଟି ଏବଂ ଗ୍ୟାସ୍ ଭଳି ସମସ୍ୟାରୁ ମୁକ୍ତି ଦିଏ। ଶ୍ୱାସକ୍ରିୟା ଜନିତ ସମସ୍ୟାରୁ ମୁକ୍ତି ଦିଏ ପାନ। ପାଗ ପରିବର୍ତ୍ତନ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଆଣିପାରେ। ପାନପତ୍ରର ଆଣ୍ଟିଅକ୍ସିଡାଣ୍ଟ ଏବଂ ପ୍ରଦାହ ବିରୋଧୀ ଗୁଣ ଶ୍ୱାସକ୍ରିୟା ନଳୀରେ ପ୍ରଦାହ କମ୍ କରିବାରେ ସାହାଯ୍ୟ କରେ। ଗରମ ପାଣିରେ ପତ୍ର ଫୁଟାଇ ବାଷ୍ପ ନେବା ଦ୍ୱାରା କଫ ଶୂନ୍ୟ ହୁଏ ଏବଂ ଶ୍ୱାସକ୍ରିୟା ସହଜ ହୁଏ। ଭଲ ମନ। ଯଦି ଆପଣ କ୍ଳାନ୍ତ, ଚିଡ଼ଚିଡ଼ା କିମ୍ବା ମାନସିକ ଅବସାଦ ଅନୁଭବ କରୁଛନ୍ତି, ତେବେ ପାନପତ୍ର ଖାଇବା ଦ୍ୱାରା ଆପଣଙ୍କ ମନ ଶାନ୍ତ ଏବଂ ସତେଜ ହୋଇପାରିବ। ପତ୍ରରେ ଥିବା କିଛି ପ୍ରାକୃତିକ ରାସାୟନିକ ପଦାର୍ଥ ମସ୍ତିଷ୍କରେ ଆସିଟେଲ୍ କୋଲାଇନ୍ ନାମକ ଏକ ପଦାର୍ଥକୁ ସନ୍ତୁଳିତ କରିଥାଏ, ଯାହା ଆପଣଙ୍କ ମନୋଭାବକୁ ଉନ୍ନତ କରିଥାଏ। ମୁହଁ ଏବଂ ଶରୀର ସୁରକ୍ଷା। ପତ୍ରର ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟିଫଙ୍ଗଲ ଗୁଣ ଶରୀରରେ ଥିବା ଜୀବାଣୁମାନଙ୍କୁ ମାରିଦିଏ। ଏହା ପାଟିର ଦୁର୍ଗନ୍ଧ ଏବଂ ମାଢ଼ିର ପ୍ରଦାହକୁ ହ୍ରାସ କରେ। ଏହା ସହିତ ଏହା ଏକ ଜୀବାଣୁନାଶକ ଭାବରେ କାର୍ଯ୍ୟ କରେ ଏବଂ ଶରୀରକୁ ସଂକ୍ରମଣରୁ ରକ୍ଷା କରେ। ତେବେ ଚାଲନ୍ତୁ ଜାଣିବା କେବେ ଏବଂ କିପରି ପାନପତ୍ର ଖାଇବେ। ସର୍ବଦା ପ୍ରାକୃତିକ ଏବଂ ସନ୍ତୁଳିତ ଉପାୟରେ ପାନପତ୍ର ଖାଆନ୍ତୁ। ଚୂନ କିମ୍ବା ଏଥିରେ ଅନ୍ୟ କୌଣସି ପଦାର୍ଥ ମିଶ୍ରଣ କରି ଖାଇଲେ ଏଗୁଡ଼ିକ ଶରୀର ପାଇଁ କ୍ଷତିକାରକ ହୋଇପାରେ। ତେଣୁ ସବୁବେଳେ ଖାଣ୍ଟି ସବୁଜ ପତ୍ର ଖାଇବା କିମ୍ବା ଖାଦ୍ୟ ପରେ ପତ୍ରର କାଢ଼ା ପିଇବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ତେବେ ଏହା ଉପରେ ଆପଣମାନଙ୍କର କ'ଣ ମତାମତ ରହିଛି, ଆପଣମାନେ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।